ଯାଇଥିଲା। ସେଇଠି ଗୋଟେ ନାଁ ଲେଖି ଦେଉନ। ଆଉ ଟିକେ ମୁଁ ତ କରିଚାଲି ଭାଙ୍ଗି ଯାଉଛି ହେଇଯାଇଛି ମୋବାଇଲଟା। ସଫା ତ କରିବାକୁ ପଡ଼ିବ ନା। ଛାଡ଼ିଲାଣି ମତେ ଲାଗିଛି ଅଖାଳେ ସ୍ମାଇଲ୍ କର, ଅନାଉ ଟିକେ। ଫାଇନାଲି ହେଇଗଲା ସଫା ସଫା କରିଦେଲୁ ବ୍ୟାଗଟାକୁ। ଆକୁ ଶୁଖେଇବ କୋଉଠି? ଛାତରେ ଶୁଖେଇବା। ମୁଁ ଯିବିନି। ତମେ କାହିଁ ପଞ୍ଚ କର ବନ୍ଦ କରି ମୋବାଇଲ ତମର କାମ କର।